କଥା ହେଉଛି ଭାରତବର୍ଷରେ ଯେ କୃଷକମାନଙ୍କର ଅସନ୍ତୋଷ ଅଛି, ବିଶେଷ କରି କୃଷି ଆଇନକୁ ନେଇ ଯେଉଁ ଶଙ୍କା ପ୍ରକାଶ ପାଇଛି। ଯଦିଓ ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ MSP ଏବେ ଉଠିବନି କି ତୋମାର ନରେନ୍ଦ୍ର ସିଂ ତୋମାର ମାନ୍ୟବର କୃଷିମନ୍ତ୍ରୀ ବି ବାରମ୍ବାର ଆଲୋଚନା କରୁଛନ୍ତି, କିନ୍ତୁ ତାଙ୍କ ଆଲୋଚନା 9 ତାରିଖ ପୁଣି ଡେଫର ହେଇଛି। ତେଣୁ ସେମାନେ ବିଶେଷ କରି ପଞ୍ଜାବରୁ, ଏବଂ ଯେହେତୁ ସେଇଟା କୃଷକମାନଙ୍କର ସେଠି ବେଶୀ ଭଏସ୍ଟା ଯେଉଁ ଆସୁଛି, ସେଇଥିପାଇଁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଆଗତଙ୍କର ନେତୃତ୍ୱ ତାଙ୍କ ସାଙ୍ଗରେ ଥିଲେ, ଏବଂ ଆପ୍ ଠାରୁ ନେଇକରି ଯେଉଁମାନେ ପଞ୍ଜାବରେ ବି ତାଙ୍କର ଅଛି, ତେଣୁ ପଲିଟିକାଲ ପାର୍ଟି ମାନେ ବଳି ଯୋଡ଼ି ହେଉଛନ୍ତି। କିନ୍ତୁ ତାପରେ ଅକାଳୀ ଦଳ ବି, ଶିରୋମଣି ଅକାଳୀ ଦଳ ଆମର ପ୍ରକାଶ ସିଂ ବାଦଲ ଯିଏ ସେପ୍ଟିଜେରିଆନ ଆମର ଯିଏ ନେତା, ବୟସ୍କ ନେତା 91 ବର୍ଷର, ଏବଂ ସେ ତାଙ୍କର ପଦ୍ମବିଭୂଷଣ ଫେରାଇ ଦେଇଛନ୍ତି। ତେଣୁ ଏଇଟା ଗୋଟେ ମୁଭମେଣ୍ଟ ଭଳିଆ ସେଠି ହେଇଛି କୃଷକମାନଙ୍କର, ତା ଦେହରେ ରାଜନୈତିକ ଦଳମାନେ ଯୋଡ଼ି ହେଇଯାଉଛନ୍ତି। କୃଷକମାନଙ୍କର ଏକ ଆନ୍ଦୋଳନ, ଏଟାକୁ ଦଳର ନୁହଁ, ଏବଂ ତାକୁ BJD ନବୀନ ବାବୁଙ୍କ ନେତୃତ୍ୱରେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ କୃଷି କୃଷକର ସପକ୍ଷରେ ରହିଆସିଛି। ଏବଂ ଆମ କାର୍ଯ୍ୟକଳାପ ଯାହା ଆମକୁ ଇରିଗେସନର ଫ୍ୟାସିଲିଟି ବଢ଼େଇବା ହେଉ, କୃଷକ କଲ୍ୟାଣ ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବା ହେଉ, ବିଭିନ୍ନ ଯୋଜନା ଓଡ଼ିଶାରେ ମଧ୍ୟ ତା'ର ରୂପାୟନ ହେଉଛି। ଏବଂ ଓଡ଼ିଶାରେ ଦେଖିବେ ଯେ ନୂଆ ଶତାବ୍ଦୀରେ ନବୀନ ବାବୁଙ୍କ ନେତୃତ୍ୱ ଆସିଲା ପରେ, ଏବଂ ସେଥିରେ ଆମର ଯେଉଁ ପ୍ରଡକ୍ଟିଭିଟି ପର୍ ହେକ୍ଟର ଯେଉଁ ଆମର ଉତ୍ପାଦନ ବଢ଼ିଛି, ସିଡ୍ ରିପ୍ଲେସମେଣ୍ଟ ରେଟ୍ ବି ବଢ଼ିଛି, ଯେଉଁଟା 6.3 ଥିଲା ଏ ମିଲେନିୟମ ଆରମ୍ଭରୁ, ଶତାବ୍ଦୀ ଆରମ୍ଭରୁ, ସେ ଆଜି 36 ବି ପହଞ୍ଚି। ମୂଳ କଥା ହେଲା ସଂସଦରେ ଆପଣ କିଛି ବିରୋଧ କରିଥିଲେ, ସପ୍ତମୂଳକ, ତ ଏଠି ଆପଣ ସେମାନଙ୍କ ଯେହେତୁ ଆନ୍ଦୋଳନ କରୁଛନ୍ତି, ବୋଧେ ସେଇ ସେଇ କଥା ବୋଧେ ସେମାନେ ମଧ୍ୟ ଦାବି ଉଠାଉଛନ୍ତି। ଆପଣ BJD କ'ଣ କାଲି ସମର୍ଥନ ଦେବ ତାଙ୍କ ବନ୍ଦ ଡାକରା? ସେ ବିଷୟରେ ଦଳର ନେତୃତ୍ୱ ତାର ନିଷ୍ପତ୍ତି ନେବେ, କିନ୍ତୁ BJD ସବୁବେଳେ ନୈତିକ ଭାବରେ କୃଷକମାନଙ୍କର ଦାବି ସହିତ ନବୀନ ବାବୁ ରହିଆସିଛନ୍ତି, ବିଜୁ ଜନତା ଦଳ ରହିଆସିଛି, କଜ୍ ସହିତ ରହିଆସିଛି ଯେ ସେମାନଙ୍କ ଯେଉଁ ଶଙ୍କାଟା ଦୂରୀଭୂତ କରିଦେବା ଦରକାର କେନ୍ଦ୍ର ସରକାର, ଯେଉଁ ବିଲ୍ ଆମେଣ୍ଡମେଣ୍ଟ କି କ'ଣ ଏବଂ ସେ ବିଷୟରେ ଯାହା ଯାହା ଆବଶ୍ୟକତା ରହିଛି ସେମାନେ ତ ନେଗୋସିଏସନ୍ ଚାଲିଛି, 9 ତାରିଖ ପରେ ଜଣାଯିବ ଯେ କଥା କେଉଁ ଦିଗକୁ ଯାଉଛି। ତେଣୁ ଏ ସମ୍ପର୍କରେ, କାଲିର ଘଟଣା ସମ୍ପର୍କରେ ସେଠି ଦଳ ତା'ର ଦଳ ସୁପ୍ରିମୋ ନିଷ୍ପତ୍ତି ଯାହା ନେବେ, କିନ୍ତୁ ନୈତିକ ଭାବରେ ବିଜୁ ଜନତା ଦଳ ଚାଷୀଙ୍କ କଜ୍ର ସପକ୍ଷରେ ରହିଛି, କୌଣସି ଦଳର କଥା ଇଏ ନୁହେଁ। ଦଳମାନେ ସ୍ୱାଭାବିକ ଭାବରେ ଗୋଟେ ରାଜନୀତିରେ ସମସ୍ତେ ଯୋଡ଼ି ହେଇଯାଆନ୍ତି, ତେଣୁ ଏଠି କିଏ କେଉଁ ଦଳ ଏଥିରେ ଆଉ ଦେଖିବା ଉଚିତ ନୁହେଁ। ତାଙ୍କର ଯେଉଁ ଶଙ୍କାଟା ଅଛି ତାକୁ ଦୂରୀଭୂତ ହେବା ଦରକାର, ଆପ୍ରିହେନ୍ସନ୍, ଯେଉଁ ଆପ୍ରିହେନ୍ସନ୍ ବି ବିଜୁ ଜନତା ଦଳ ପାର୍ଲାମେଣ୍ଟରେ କରିଛି।